ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଦିନଟି ଆରମ୍ଭ ହେଉଛି ମୋ ଗେଲି ପାଖରୁ। ସକାଳୁ ଉଠି ତା ସହିତ ଗେଲ ନହେଲେ ଦିନଟା ଭଲରେ ଜମା କଟେନି। ତା ସହିତ ଗେଲ ହୋଇ ତାକୁ ବ୍ରସ୍ କରି ଖୁଆଇ ପିଆଇ ଦେଇକି ତାକୁ ବାହାରକୁ ଛାଡ଼ି ଦେଇକି ମୁଁ ମାଛ କାଟିବା ପାଇଁ ପଳେଇ ଆସିଥିଲି। ଆମର ଆଜି ଥିଲା ରୋହି ମାଛ। ମାଛ କାଟି ବାଛି ଗାଧେଇ ପାଧେଇ ଖାଇ ଠାକୁର ପୂଜା କରି ରୋଷେଇ କରିବା ପାଇଁ ଲାଗି ପଡ଼ିଛି। ରୋଷେଇ ସାରିକି ଏଠି ଖାଇବା ପାଇଁ ଆମେ ବସିଲୁ। ଖାଇସାରିଲେ ମୋର ଗୋଟେ ଜାଗାକୁ ଯିବାର ଥିଲା। ତରତର ହେଇ ଖାଇଲି ସିନା, କିନ୍ତୁ ରେଡ଼ି ହେଇକି ବସିଛି 2 ଘଣ୍ଟା। କାହିଁକିନା ମୋତେ ଯିଏ ନେବାର ଥିଲା ସେ ନେବାକୁ ଆସିବା ପାଇଁ ଲେଟ୍ କଲେ। ଦୀର୍ଘ 2 ଘଣ୍ଟା ଅପେକ୍ଷା କରିସାରିବା ପରେ ଲାଷ୍ଟରେ ଆସି ପହଞ୍ଚିଲେ। ପହଞ୍ଚିକି ମୁଁ ଯେଉଁଠି ଯିବାର ଥିଲା ସେଠି ପହଞ୍ଚି ସାରିଲା ପରେ ମୋର କାମ ବି ହେଇଯାଇଥିଲା। ମୁଁ ଏପଟେ ଝିଅକୁ ଛାଡ଼ିକି ଯାଇଥିଲି ଘରେ, କାହିଁକିନା ଝିଅ ଶୋଇପଡ଼ିଥିଲା। ତାଠି ବି କିଛି କାମ ନଥିଲା, କାହିଁ ବେକାର ପବନ ନେବି, ତାକୁ ଘରେ ଛାଡ଼ି ଦେଇ ଯାଇଥିଲି। ଆସିଲା ପରେ